ଆପଣ କାଲାନା ସୁରଦାର ଆପଣଙ୍କୁ ପଚାରୁଛି ତ? ହଁ ଆପଣଙ୍କୁ ପଚାରୁଛି। ଆପଣ ହଉଛି ସ୍ୱର୍ଗପୁର ରାଜା। ସ୍ୱର୍ଗପୁର ଥିବା ଲୋକ ଆମର ମର୍ତ୍ତ୍ୟପୁର କେମିତି ଆସିଲ? କେମିତି ଆସିଲେ? ହଁ ଈଶ୍ୱର ପାର୍ବତୀ ଗ୍ରାମରେ ବାଜଣା ସୁର ଭୂତ କରିଥିଲେ। ଭାଇ କିଏ ନନା? ତାହେଲେ ଆପଣଙ୍କ ଦେଶରେ ବର୍ଷା କେମିତି? ଆପଣଙ୍କର ଦେଶରେ ଭାଇ କିଏ ନନା? ତାହେଲେ ଆପଣଙ୍କ ଦେଶରେ କି ହଳ କର? ଆପଣଙ୍କର ଦେଶରେ କି ହଲ? ବଳଦ ହଳ, କୁକୁର ହଳ, ତାପରେ କୁକୁର ହଳ, ମାକ୍ର ହଳ, ସବୁ ଫୋନ ହଳ ଚାଲିଛି ଆଉ। ଆଚ୍ଛା କ'ଣ କୁକୁର ମାକ୍ର ହଳ ବି କର? ନାଇଁ ସେମିତି କି? ସେ କୁକୁର ହଳ ଫୋନ ହେଲେ ଗଛ ଫର୍ଷା ତାପରେ ତ ସେଟା ଗୀତ ହେଲା ଆଉ। ଆଚ୍ଛା ଆଚ୍ଛା